ମୋର ପୁଅଟି ଏଠି କ୍ଲାସ୍ ଟୁରେ ପାଠ ପଢ଼ୁଛି। କାଲି ଶୁଣିବା ଶୁଣା ପାଇଲି ଯେ ଚାଉଳ ଦିଆହେଉଛି। ଆ ପୂର୍ବରୁ ବି ମୁଁ ଦୁଇଥର ଚାଉଳ ନେଇଛି ସ୍କୁଲରୁ, ଭଲ ଚାଉଳ ଦିଆହେଉଥିଲା। କିନ୍ତୁ ଆଜି ହଠାତ୍ ଆସିକି ଦେଖିଲା ବେଳକୁ ଚାଉଳରେ ପୋକ ସାଲୁଗଲି। ସେଠୁ ସାର୍ଙ୍କୁ ପଚରା ହେଲା, ଇଏ ଚାଉଳ କ'ଣ ପାଇଁ? ନା ଚାଉଳ ତ ଲୋକ ନେଇସାରିଲେଣି, ଅଧାରୁ ଅଧିକ ନେଇସାରିଲେଣି, କାହାର କମ୍ପ୍ଲେନ୍ ନାହିଁ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ତେଣୁକରି ମୁଁ ମିଡ଼ିଆ ସାହାରା ନେଲି। ଯେଉଁମାନେ ଏ ଚାଉଳ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ସେମାନେ ତାଙ୍କ ଘରେ ଖାଉଥିବେ? ଆଗେ ଟିକେ ତାଙ୍କ ଘରେ ସେ ନେଇକି ସେ ଚାଉଳଟା ଦେଖନ୍ତୁ। ଆମର ଯେଉଁ ରାଜ୍ୟ ସରକାର ଦେଉଛି, ରାଜ୍ୟ ସରକାର ଏଇ ଚାଉଳ ସେ ତା ଘରେ ଖାଉଥିବ? ପୋକ ସାଲୁ ବୋଲି ଆପଣ ନିଜ ଆଖିରେ ଦେଖନ୍ତୁ। ଯେଉଁ ମଧ୍ୟାହ୍ନ ଭୋଜନ ବାବଦରେ ଏ ଚାଉଳଟି ଦିଆହେଉଛି, ନଦେଲେ କ'ଣ ହେବ? ଆମେ ଆମ ପିଲାଙ୍କୁ ଖୋଇପାରିବୁନି? ଚାଉଳ ଗଣ୍ଡେ ଡବେ ଚାଉଳ ଦେଇଛନ୍ତି, ସେ ଚାଉଳ 2 କିଲୋ 2.5 କିଲୋ ଚାଉଳ ହେବ, ନଦେଲେ କ'ଣ ଆମ ପିଲା ଉପାସ ଭୋକରେ ମରିଯିବ? ଆମେ କ'ଣ ଆମ ଛୁଆଟାକୁ ଜନ୍ମ କରୁଛୁ ଆମେ ଗୁଳିଏ ଖାଇବା ପାଇଁ ଦେଇପାରିବୁନି? କ'ଣ ପାଇଁ ଦେଉଛନ୍ତି? ମାଗଣା ଦେଉଛନ୍ତି ବୋଲି କ'ଣ ଯାହା ନାହିଁ ତାହା ତାହା ଦେଇଦେବ? ବିଷ ଦେଲେ ଆମେ ଛୁଆଙ୍କୁ ନେଇକି ବିଷ ଖୋଇଦେମୁ? ରାଜ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନେ ଆଦର ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍କୁଲରୁ ଚାଉଳ ଦିଆହେଉଛି ବୋଲି ଆମେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କରୋନା ପାଇଁ ଆଗରୁ ଦିଆହେଉନଥିଲା, ଏବେ ସବୁ ଦିଆହେଉଛି ଚାଉଳ। ଆମେ ଆସି ଦେଖିଲାକୁ ଚାଉଳରେ ପୁରା ପୋକ, ପୁରା ବାଲୁ ବାଲୁ। ଏଇ ପୋକ ଚାଉଳ ଖାଇଲେ ଛୁଆଙ୍କର ଅବସ୍ଥା କ'ଣ ହେବ, ଆଉ ପରିବାରର ଅବସ୍ଥା କ'ଣ ହେବ? ଆଉ ରାଜ୍ୟ ସରକାର ଏଇଭଳିଆ ଚାଉଳ ଆମକୁ ପଠାଇଛନ୍ତି। ସରକାରକୁ ଆମେ ନିବେଦନ କରୁଛୁ ଏଭଳିଆ ପୋକରା ଚାଉଳକୁ ନ ପଠାଇବା ପାଇଁ ଦାବି ରଖିବୁ, ଯେ ଏଭଳିଆ ପୋକରା ଚାଉଳ ନ ଦେଇକି କେମିତି ଭଲ ଚାଉଳ ଦିଅନ୍ତୁ ଛୁଆଙ୍କର ମଧ୍ୟାହ୍ନ ଭୋଜନ। କାହିଁକିନା ଛୋଟ ଛୁଆଙ୍କର କଥା, ଯେଉଁମାନେ ଏଇ ଚାଉଳ ସବୁ ଦେଉଛନ୍ତି ପୋକରା ଚାଉଳକୁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ରାଜ୍ୟ ସରକାର ଏତିକି ନିବେଦନ କରୁଛୁ।